वन ଭାରତର ଜଣେ ସାହସୀ ଏବଂ ଏ ପ୍ରକାର ଏକ ବ୍ୟକ୍ତିତ୍ୱ ଯାହାଙ୍କୁ ଆଜି ଭାରତ ସ୍ମରଣ କରୁଅଛି। ଆଉ ସେ ଜଣେ ଭାରତର ସ୍ୱତନ୍ତ୍ର ଅନନ୍ୟ ଏବଂ ଅନ୍ୟତମ ସ୍ୱାଧୀନତା ସଂଗ୍ରାମୀ ସୁଭାଷ ଚନ୍ଦ୍ର ବୋଷ, ଯାହାଙ୍କର ଜନ୍ମ ଆଜିର ତାରିଖରେ ହୋଇଥିଲା। ଓଡ଼ିଶାର କଟକଠାରେ ଯାହାଙ୍କର ଜନ୍ମ, ଯିଏକି ଆମ ଭାରତ ଦେଶ ପାଇଁ ନିଜକୁ ସମ୍ପୂର୍ଣ୍ଣ ଭାବରେ ଆଉ ସେ ଉତ୍ସର୍ଗ କରିଥିଲେ। ରେ ବାପା ମା ଭାଇ ଭଉଣୀମାନେ, ଆଜି ଭାରତ ବର୍ଷରେ ତାଙ୍କର ଭୂମିକା ଏହି ଭାରତ ପାଇଁ ଅନ୍ୟତମ ଅଟେ। କାରଣ ତାଙ୍କର ନେତୃତ୍ୱ ଏକ ବଳିଷ୍ଠ ନେତୃତ୍ୱ ଥିଲା। କାରଣ ସେ ଭାରତୀୟ ଜାତୀୟ କଂଗ୍ରେସର ଜଣେ ନେତା ଥିଲେ। ତତ୍ସହିତ ସେ ସ୍ୱାଧୀନତା ପାଇଁ ସ୍ୱତନ୍ତ୍ର ସଂଗ୍ରାମ ଉପରେ ଗୁରୁତ୍ୱ ଦେଇଥିଲେ ଏବଂ ସେ ଆମ ଭାରତର ଜଣେ ନିର୍ଭୀକ ସ୍ୱାଧୀନତା ସଂଗ୍ରାମୀର ପରିଚୟ ସୃଷ୍ଟି କରିପାରିଥିଲେ। ଏଭଳି ଦେଶପ୍ରେମୀ ସଂଗ୍ରାମୀମାନଙ୍କୁ ଆମେ ସମ୍ମାନ ଦେବା ଆବଶ୍ୟକ। ଆମେ ସବୁବେଳେ ସେମାନଙ୍କର ଗାଥା ଚର୍ଚ୍ଚା କରିବାର ଆବଶ୍ୟକ ରହିଛି। ଏପରି ଅନେକ ବ୍ୟକ୍ତିତ୍ୱ ଅଛନ୍ତି ଯେଉଁମାନେ ଆମମାନଙ୍କର ଦେଶ ପାଇଁ ଜୀବନ ଦେଇଛନ୍ତି। ଏହି ପ୍ରକାର ଦେଶ ପାଇଁ ପ୍ରେମ ପ୍ରକାଶ କରିଥିବା ଦେଶପ୍ରେମୀ ସମସ୍ତ ଆଉ ସେହି ସଂଗ୍ରାମୀମାନଙ୍କୁ ଆମେ ସ୍ମରଣ କରିବା ଆବଶ୍ୟକ। ଆଜି ମଧ୍ୟ ଆମ ଦେଶକୁ ପ୍ରେମ କରିବା ଲୋକ ଆବଶ୍ୟକ। ଦେଶପ୍ରେମୀମାନଙ୍କର ଆବଶ୍ୟକତା ରହିଅଛି। କିନ୍ତୁ ଏ ଦିନମାନଙ୍କରେ ଦେଶକୁ ବିଭାଜନ ଏବଂ ବିଭିନ୍ନ ସାମ୍ପ୍ରତିକ ପରିସ୍ଥିତିକୁ ଆମେ ଦୃଷ୍ଟିରେ ଦେଖୁଅଛୁ। ଏହିସବୁକୁ ନ ହୋଇ ଏକ ସୁନାର ଭାରତ ଗଠନ କରିବାରେ ଅନେକ ସ୍ୱପ୍ନ ଦେଖିଥିଲେ। ତେଣୁ ଆଜି ସେହି ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ ବାର୍ଷିକ ଅବସରରେ ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ଆପଣମାନେ ଆମମାନଙ୍କର ଦେଶ ପାଇଁ ସମୟ ଦିଅନ୍ତୁ। ଏକ ସୁନ୍ଦର ଦେଶ ଗଠନ ପାଇଁ ପ୍ରାର୍ଥନା ମଧ୍ୟ କରନ୍ତୁ। କାରଣ ଆମମାନଙ୍କର ଦେଶ ଯେଉଁମାନେ ନିଜର ଜୀବନ ଦେଇକି ନିଜ ହାତକୁ ଆଣିଲେ, ସ୍ୱାଧୀନତା କଲେ, ସେମାନଙ୍କର ଏ ପ୍ରକାର ଉକ୍ତି ମଧ୍ୟ ମନେ ପଡ଼େ। ଆମମାନେ ଯେପରି ସୁଭାଷ ଚନ୍ଦ୍ର ବୋଷ କହୁଥିଲେ ଯେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ନିଜର ଜୀବନ ପଛେ ଯାଉ, ମୋ ଦେଶ ପାଇଁ ମୁଁ ଲଢ଼ିବି। ସ୍ୱାଧୀନତା ଆଣିବା ପାଇଁ ଏ ପ୍ରକାର ପଦକ୍ଷେପ ନେଉଥିବା ସେଇ ନେତା, ସେଇ ସଂଗ୍ରାମୀ ଆଉ ସେମାନଙ୍କୁ ଆମମାନେ ସ୍ମରଣ କରିବା ଦରକାର। ଓଡ଼ିଶା ସହିତ ତାଙ୍କର ଗୋଟିଏ ସ୍ୱତନ୍ତ୍ର ସମ୍ପର୍କ ରହିଛି। ଦେଖନ୍ତୁ, ଭାରତ ବର୍ଷରେ କେତେ କେତେ ସ୍ୱାଧୀନତା ସଂଗ୍ରାମୀମାନେ ଅଛନ୍ତି। ଓଡ଼ିଶାରେ ତାଙ୍କର ଯେତେବେଳେ ଜନ୍ମ, ଓଡ଼ିଆ ଲୋକମାନଙ୍କ ପାଇଁ ଏହା ଗର୍ବର ବିଷୟ ଥିଲା, ଗୌରବର ବିଷୟ ଥିଲା। ତେଣୁ ଆଜି ତାଙ୍କର ଏହି ବିଶେଷ ଦିନରେ ମୁଁ ଆପଣମାନଙ୍କୁ ଏହି ପରାକ୍ରମ ଦିବସ, ଯାହାକି ସବୁ ଶିକ୍ଷା ଅନୁଷ୍ଠାନମାନଙ୍କରେ, ସମସ୍ତ ସରକାରୀ ବେସରକାରୀ ଅନୁଷ୍ଠାନମାନଙ୍କରେ ତାଙ୍କୁ ସ୍ମରଣ କରାଯାଉଅଛି। ତେଣୁ ପ୍ରିୟ ବାପା ମା ଭାଇ ଭଉଣୀମାନେ, ଏ ପ୍ରକାର ସାହସୀ ସଂଗ୍ରାମୀମାନଙ୍କ ନିମନ୍ତେ ଆମମାନେ ସାଲ୍ୟୁଟ୍ କରିବା ଆବଶ୍ୟକ। ସେମାନଙ୍କର ଗାଥାକୁ ଚର୍ଚ୍ଚା କରିବା ବା ପ୍ରସାର କରିବା ଆବଶ୍ୟକ ରହିଅଛି। ଆମ ଦେଶ ନିମନ୍ତେ ଆପଣମାନେ ପ୍ରାର୍ଥନା କରନ୍ତୁ ଏବଂ ଏହି ସ୍ୱାଧୀନତା ସଂଗ୍ରାମୀମାନଙ୍କର ଜୀବନୀକୁ ଅନୁକରଣ କରନ୍ତୁ। ଆସନ୍ତୁ ଆମମାନେ ପଦେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ତୁମରି ମହାନାମର ଧନ୍ୟବାଦ ହେଉ। ଆଜିର ସମୟରେ ପ୍ରଭୁ, ଆମମାନେ ଯେଉଁମାନେ କି ଆମ ଦେଶ ପାଇଁ ଲଢ଼ିଥିଲେ, ସ୍ୱାଧୀନତା ଆଣିବା ପାଇଁ ଜୀବନ ଦେଇଥିଲେ, ସେମାନଙ୍କୁ ଆମେ ସ୍ମରଣ କରୁଛୁ। ପ୍ରଭୁ, ଆଜିର ଏହି ସନ୍ଦେଶ ଦେଖୁଥିବା ପ୍ରତ୍ୟେକ ବାପା ମା ଭାଇ ଭଉଣୀମାନଙ୍କୁ ତୁମେ ଆଶୀର୍ବାଦ କର। ଦେଶ ପ୍ରେମ, ଭାତୃତ୍ୱ ବଜାୟ ରଖିବା ପାଇଁ ପ୍ରତ୍ୟେକଙ୍କ ହୃଦୟରେ ତୁମେ କଥା କୁହ। ସବୁ ବିଷୟ ପାଇଁ ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।